ନାପିୟର ଘାସ ଚାଷ ଦେବ ସଫଳତା, ଲାଭବାନ ହେବେ ଚାଷୀକୂଳ, ଚାଷୀଙ୍କୁ ଆଶା ଦେଖାଉଛି ଏମ୍ସିଏଲ୍। ଘାସ ଚାଷ କରି ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହେବା ପାଇଁ ଚାହୁଁଛନ୍ତି କି? ତେବେ ଚାଷୀଙ୍କୁ ଏମିତି ଆଶା ଦେଖାଇଛି ଏମ୍ସିଏଲ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫରେଷ୍ଟ ସମ୍ମିଳନୀ କକ୍ଷଠାରେ ଏମ୍ସିଏଲ୍ ପକ୍ଷରୁ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ଘାସ ଚାଷ ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କୁ ନାପିୟର ଘାସ ଚାଷ କରିବା ପାଇଁ ଏମ୍ସିଏଲ୍ କମ୍ପାନୀ ତରଫରୁ ସବୁ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏଠି ଚାଷୀ ଭାଇମାନଙ୍କୁ ଡାକିଥିଲୁ ଯେ କିପରି ଭାବରେ ନେପିୟର ଘାସରୁ ଆମେ ଆଗାମୀ ଦିନରେ ଗୋଟେ 7-8 ମାସ ଭିତରେ ଗୋଟେ କୋଇଲା ଫ୍ୟାକ୍ଟ୍ରି ଆମେ କରିବୁ। ସେମାନେ ଚାଷ କରିକି ଆମକୁ ନେପିୟର ଘାସ ଦେଲେ ଆମେ କୋଇଲା ପ୍ରଥମ ଉତ୍ପାଦନ କରିବୁ ଏବଂ ଚାଷୀ କେମିତି ଗୋଟେ ଏକରରେ ପାଖାପାଖି 2 ଲକ୍ଷ ଟଙ୍କା ପାଇବେ ଏବଂ ତା'ର ଆର୍ଥିକ ସ୍ୱଚ୍ଛଳ ବି ହେବେ। ଏବଂ ଆଉ ଏଠି ଆମର ଆଗାମୀ ଦିନରେ ଆମର ସିଏନ୍ଜି ଗ୍ୟାସ୍ କାର୍ଡ଼ର ବ୍ୟବସ୍ଥା ଅଛି, ଚାଷୀ ଆମର ସହିତ ଯୋଡ଼ିଲେ ଅଧିକ ଚାଷୀ ଆମେ ଯୋଡ଼ିବୁ ଏବଂ MVP ପ୍ରତ୍ୟେକ ପଞ୍ଚାୟତରେ କରିବୁ, ଯେଉଁମାନେ କି ଆମ ସହିତ ଯୋଡ଼ିଲା ପରେ ନିଜେ ସ୍ୱାବଲମ୍ବୀ ହେବେ, ପିଲାମାନେ ଯେଉଁ ଚାକିରି ପାଇବେ ଏବଂ ଏମ୍ସିଏଲ୍ ଯେଉଁ ଆଗର ଭିଜନ ଅଛି, ହରିତ କ୍ରାନ୍ତି ଅଛି, ସବୁଜ କ୍ରାନ୍ତି ଅଛି, ତାକୁ ଆଗକୁ ନେବା ପାଇଁ ଆଜି ଗୋଟେ ଆମର ଅଫିସ୍ ଉଦ୍ଘାଟନ କରାଗଲା ଝରିଗାଁରେ ଏବଂ ଆଜି ଚାଷୀ ଭାଇମାନଙ୍କୁ ଡକାଇ ଆମେ ସବୁ ଗୋଟେ କର୍ମଶାଳା ଅନୁଷ୍ଠିତ କରାଗଲା। ଆମେ ଆସିଥିଲୁ ଆମ କୋଟପାଡ଼ରେ, ଏବେ ବହୁତ କମ୍ ଦିନ ଭିତରେ ଏମ୍କଲ୍ର ଫ୍ୟାକ୍ଟ୍ରି ବସିବ, ଆରମ୍ଭ ହେବ କାମ, ଯଦ୍ୱାରା ଚାଷୀମାନେ ବେନିଫିଟ୍ ହେବେ, ତତ୍ସହିତ ଗାଁ ପରିବେଶ ଯେଉଁଟା ଅଛି ସେଇଟା ବି ସୁରକ୍ଷିତ ରହିବ। ତତ୍ସହିତ ଆମର ଯେଉଁ ମୁଣ୍ଡ କଥାର କାରଣ ହେଉଛି ପଲିଥିନ୍, ଏ ଯେଉଁ ଖାଲି ବୋଟଲ୍ ଏସବୁ ଯାକ ଯେଉଁଟାକି ଆମର ଜମିକୁ ନଷ୍ଟ କରିଦେଉଛି, ସେଇଟା ବି ଆମର ଏ ଏମ୍ସିଏଲ୍ କମ୍ପାନୀ କିଣିକି ନେବ, ସେଠି ମିଶାଇକିରି ଯେଉଁଟାକି ତାହିଁରୁ ବାୟୋଗ୍ୟାସ୍ ଏବଂ ଏମ୍କଲ୍ ବାହାର କରିବୁ ଆମେ। ଗାଁ ସଫା ରହିଲା, ଚାଷୀ ବର୍ଷକୁ ଗୋଟେ ଏକର ବି ଯଦି ଚାଷ କରୁଛି ତାହେଲେ ତାର ଆର୍ଥିକ ପରିସ୍ଥିତି ଠିକ୍ ହେବ, କମ୍ ସେ କମ୍ ଗୋଟେ ଏକରାରୁ 2 ଲକ୍ଷ ଟଙ୍କା ସେ ଲାଭବାନ ହେବ। ଏହି ନାପିୟର ଘାସ ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ 20,000 ଟଙ୍କା ଖର୍ଚ୍ଚ କରି ବର୍ଷକୁ 3-4 ଥର ଅମଳ ହେଉଥିବା ବେଳେ ଏପରି ଭାବେ 10 ବର୍ଷ ପର୍ଯ୍ୟନ୍ତ ଅମଳ କରିପାରିବେ, ଯାହାଫଳରେ ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ ବୋଲି କହିଛନ୍ତି। ଏହି ନାପିୟର ଘାସ ଚାଷ ଜମିକୁ ଉର୍ବରତା, ଜୈବିକ ସାର, ପରିବେଶ ସୁରକ୍ଷା ସହ ଭାରତର ଇନ୍ଧନର ବିପ୍ଳବ ଆଣିପାରିବ ବୋଲି ଚାଷୀଙ୍କୁ ତାଲିମ ଦେବା ସହ ନାପିୟର ଘାସ ଚାଷ କିପରି କରାଯାଏ ତାହା ପ୍ରୋଜେକ୍ଟ ମାଧ୍ୟମରେ ଚାଷୀକି ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ ଯୋଗ ଦେଇଥିବା ବେଳେ କମ୍ପାନୀର ପ୍ରମୋଟର ମନ୍ତ୍ରୀ ସତ୍ୟନାରାୟଣ ସେଠୀ, କମ୍ପାନୀର MP ଓ ପ୍ରକାଶ ଚନ୍ଦ୍ର ମହାନ୍ତି, ରଞ୍ଜିତ କୁମାର ପାତ୍ର, ପ୍ରଶ୍ନ ମାଝୀ ସହ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଏଇଟା ଏମ୍ସିଏଲ୍ର ଭିଜନ୍ଟା ଆମେ ଚାଷୀମାନଙ୍କୁ ବୁଝିବାକୁ ଆସିଥିଲୁ। ମେନ୍ ଆମର ଉଦ୍ଦେଶ୍ୟ କ'ଣ, ଚାଷୀମାନଙ୍କର ଆର୍ଥିକ ଅବସ୍ଥା କେମିତି ଉନ୍ନତି ହେବ, ଏ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ଧାନ କରୁଛନ୍ତି, ଗହମ କରୁଛନ୍ତି, ତାହିଁରେ ବେଶୀ କିଛି ଲାଭ ପାଇପାରୁନାହାନ୍ତି। କିନ୍ତୁ ଏଇଟା କ'ଣ, ସାଇଡ଼୍ରେ ଯଦି ଆମର ଡଙ୍ଗର ଜମିରେ ସେଇ ଯେଉଁ ନେପିୟର ଘାସ ଲଗାଇବେ, ମିନିମମ୍ 2 ଲକ୍ଷ ଟଙ୍କା ଆଦାୟ ପାରିପାରିବେ। ତା'ପରେ ଆମର ଏଇ କ'ଣ, ଏଇ ଯେଉଁ ପ୍ରସନ୍ନ ବାବୁ ଏଇ ଝରିଗାଁ ଯେଉଁ ନେଇଛନ୍ତି, MPO ନେଇଛନ୍ତି ଆମର ଫ୍ୟାକ୍ଟ୍ରିରେ ଗୋଟେ ଡିଷ୍ଟ୍ରିବ୍ୟୁଟର ଭାବେ, ତାଙ୍କର ଫ୍ୟାକ୍ଟ୍ରିରେ ମିନିମମ୍ 1500-2000 ପିଲା ଚାକିରି ପାଇପାରିବେ। ତ ଆମର ଯେଉଁ ବେକାର ସମସ୍ୟା ଅଛି, ବେକାର ସମସ୍ୟା ଦୂର ହେବ, ମିନିମମ୍ 2000 ପିଲା ଚାଷ ପାଇବେ, ପ୍ଲସ୍ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତି ହେବ। ଆଉ ଯେଉଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ବିଲକୁଲ ହେବନି, ଆମର ଏଇ ନେପିୟର ଘାସରେ ଯେଉଁ ପ୍ରଗଟ ତିଆରି ହେବ, CNG ଗ୍ୟାସ୍ ତିଆରି ହେବ, ତା'ପରେ ଆମର କୋଇଲା ତିଆରି ହେବ। ଏବେ ଯେଉଁ କୋଇଲା ହେବ ସେ ନେପିୟର ଘାସରେ ବାୟୋ ଏମ୍କଲ୍ କୋଇଲା ତିଆରି ହେବ। ନାପିୟର ଘାସ ଚାଷ କରି ଚାଷୀକୂଳ ହେବେ ଉପକୃତ, ଚାଷୀଙ୍କ ପାଇଁ ସୁଯୋଗ ଆଣିଛି ଏମ୍ସିଏଲ୍, ଯାହାଫଳରେ ଅଧିକରୁ ଅଧିକ ଲାଭବାନ ହେବେ ରାଜ୍ୟର ଚାଷୀ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।